15 ସେପ୍ଟେମ୍ବର ଶୁକ୍ର ତୁଳା ରାଶିରେ ଗୋଚର କରିବେ, ଯେଉଁଠାରେ ସୂର୍ଯ୍ୟ ବୁଧ ଏବଂ କେତୁଙ୍କୁ ଭେଟିବେ। ଏପରି ପରିସ୍ଥିତିରେ ସୂର୍ଯ୍ୟ ବୁଧ ଶୁକ୍ର ଏବଂ କେତୁଙ୍କର ଏକ ଯୁକ୍ତି ସୃଷ୍ଟି ହେବ। ଆସନ୍ତୁ ଜାଣିବା ଚତୁର୍ଗ୍ରହୀ ମହାୟୁକ୍ତିର ସଠିକ ସମୟ ଏବଂ 3ଟି ରାଶି ଉପରେ ଏହାର ଶୁଭ ପ୍ରଭାବ ବିଷୟରେ। ଶୁକ୍ର 15 ସେପ୍ଟେମ୍ବର ଦିନ 12:23 ସିଂହ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 9 ଅକ୍ଟୋବର ସକାଳ 10:55 ପର୍ଯ୍ୟନ୍ତ ରହିବ। ଏପରି ପରିସ୍ଥିତିରେ ଶୁକ୍ର ସିଂହ ରାଶିରେ ସୂର୍ଯ୍ୟ ବୁଧ ଏବଂ କେତୁଙ୍କୁ ଭେଟିବେ। ପ୍ରକୃତରେ ଏହା ପୂର୍ବରୁ ସୂର୍ଯ୍ୟ ଦେବତା 17 ଅଗଷ୍ଟରେ ସିଂହ ରାଶିରେ ପ୍ରବେଶ କରିସାରିଛନ୍ତି, ଯେଉଁଠାରେ ସେ 17 ସେପ୍ଟେମ୍ବର ସକାଳ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ବୁଧ 30 ଅଗଷ୍ଟ ଅପରାହ୍ନ ସିଂହ ରାଶିରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ 15 ସେପ୍ଟେମ୍ବର ସକାଳ 11:10 ପର୍ଯ୍ୟନ୍ତ ରହିବେ। କେତୁ 2025 ଶେଷ ପୂର୍ବରୁ ଚଳନ କରିବେ ନାହିଁ। 18 ମଇରେ କେତୁ ସିଂହ ରାଶିରେ ପ୍ରବେଶ କରିଥିଲେ। ଏହି ରାଶିରେ ସେ 2026 ଶେଷ ପର୍ଯ୍ୟନ୍ତ ରହିବେ। ତଥାପି ସୂର୍ଯ୍ୟ ବୁଧ ଶୁକ୍ର ଏବଂ କେତୁଙ୍କ ମହାଯୁକ୍ତି ସେପ୍ଟେମ୍ବର 15ରେ ଶେଷ ହେବ। 15 ତାରିଖରେ ଶୁକ୍ରଙ୍କ ଗୋଚର ପରେ କିଛି ସମୟ ପରେ ବୁଧ ସିଂହ ରାଶିରୁ ଚଳନ କରିବେ। ମେଷ ରାଶି ସିଂହ ରାଶିରେ ସୂର୍ଯ୍ୟ ବୁଧ ଶୁକ୍ର ଏବଂ କେତୁଙ୍କ ମହାଯୁକ୍ତି ମେଷ ରାଶି ପାଇଁ ଲାଭଦାୟକ ହେବ। ଯୁବକମାନେ ସେମାନଙ୍କ ଭାଇମାନଙ୍କ ସହ ଏକ ନୂତନ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ସାମ୍ପ୍ରଦାୟିକ ସମୟରେ ହୃଦୟ ଭାଙ୍ଗିଛନ୍ତି, ସେମାନେ କଷ୍ଟକର ସମୟରେ ବନ୍ଧୁମାନଙ୍କ ସମର୍ଥନ ପାଇବେ। ଆଶା କରାଯାଉଥିବା ଯେ ଆପଣ ଶୀଘ୍ର ଆପଣଙ୍କୁ ବଢ଼ିବେ। ଏହା ବ୍ୟତୀତ ବ୍ୟବସାୟୀମାନଙ୍କର ଅଟକି ରହିଥିବା କାରବାର ବୃଦ୍ଧି ପାଇବ। କର୍କଟ ରାଶି ସେପ୍ଟେମ୍ବର ମାସର ପ୍ରଥମ ଭାଗ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଭଲ ହେବ, କାରଣ ସୂର୍ଯ୍ୟ ବୁଧ ଶୁକ୍ର ଏବଂ କେତୁଙ୍କ ମହାଯୁକ୍ତି ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇପାରିବ। ନୂତନ ଚାକିରିର ସୁଯୋଗକୁ ଆପଣଙ୍କ ହାତକୁ ଖସିବାକୁ ଦିଅନ୍ତୁ ନାହିଁ। ପାରିବାରିକ ସଦସ୍ୟଙ୍କ ମନରେ ଥିବା ତିକ୍ତତା ଆପଣଙ୍କ ପାଇଁ ଶେଷ ହେବ। ନିଜର ଯାନ କିଣିବାର ସମ୍ଭାବନା ଅଛି। ଯଦି ଛାତ୍ରମାନେ ହୃଦୟ ଦେଇ କଠିନ ପରିଶ୍ରମ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଭଲ ନମ୍ବର ପାଇବେ। ମେଷ ରାଶି ହେଉଛି ବିଛା ରାଶି। ସିଂହ ରାଶିରେ ସୂର୍ଯ୍ୟ ବୁଧ ଶୁକ୍ର ଏବଂ କେତୁଙ୍କ ମହାଯୁକ୍ତି ବିଛା ରାଶିର ଲୋକଙ୍କ ଜୀବନରେ ଖୁସି ଆଣିବ। ବ୍ୟବସାୟୀମାନଙ୍କ ଆର୍ଥିକ ଲାଭ ପାଇବାର ସୁବର୍ଣ୍ଣ ସୁଯୋଗ ମିଳିବ। ଯଦି ଘରେ ସମସ୍ୟା ଅଛି, ତେବେ ସେଗୁଡ଼ିକ ଶୀଘ୍ର ସମାଧାନ ହେବ। ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ମିଳିବ ଏବଂ ସେମାନଙ୍କ ଠାରୁ ବହୁତ କିଛି ଶିଖିବେ। ସେପ୍ଟେମ୍ବର ପ୍ରଥମାର୍ଦ୍ଧ ବ୍ୟବସାୟରେ ଏକ ନୂତନ ଚୁକ୍ତି ଚୂଡ଼ାନ୍ତ ହୋଇପାରେ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।